23 ବର୍ଷର ଶାସନ କାଳରେ ରାଜ୍ୟବାସୀ ହୋଇଛନ୍ତି ଅବହେଳିତ। କଂଗ୍ରେସ ଏକମାତ୍ର ବିକଳ୍ପ ହୋଇଛି ବୋଲି କହିଲେ ପିସିସି ସଭାପତି ଶରଦ ପଟ୍ଟନାୟକ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା ବା ଓଡ଼ିଶା ପରିବର୍ତ୍ତନ ଯାତ୍ରା ବାଲେଶ୍ୱରରେ ପହଞ୍ଚିବା ପରେ କଂଗ୍ରେସ ପକ୍ଷରୁ ଗୁରୁବାରକୁ ବିଶ୍ରାମ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶରଦ ପଟ୍ଟନାୟକ ଯୋଗଦେଇ ଓଡ଼ିଶା ସମେତ ଦେଶର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷକରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତିରି ବୁଝାମଣାର ପରିଣାମ ସାଧାରଣ ଜନତାଙ୍କୁ ଭୋଗିବାକୁ ପଡ଼ିଛି ବୋଲି ସେ ଆରୋପ କରିଥିଲେ। ସଦର ଉପନିର୍ବାଚନ ବେଳେ ବାଲେଶ୍ୱର ବିକାଶର ଦାୟିତ୍ୱ ନେଇଥିବା 23 ବର୍ଷର ମୁଖ୍ୟମନ୍ତ୍ରୀ ଶେଷରେ ଜିଲ୍ଲାବାସୀଙ୍କୁ ଠକିଛନ୍ତି। କଂଗ୍ରେସ ସରକାରଙ୍କ ଶାସନ କାଳରେ ଶିଳ୍ପାୟନର ଶୀର୍ଷରେ ପହଞ୍ଚିଥିବା ବାଲେଶ୍ୱର ଏବେ ଶିଳ୍ପବିହୀନ ଜିଲ୍ଲା ଭାବେ ପରିଗଣିତ ହେବାକୁ ଯାଉଛି। ଜିଲ୍ଲାର ବୃହତ୍ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ଶହ ଶହ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ରୁଗ୍ଣ ହୋଇଯାଇଛନ୍ତି। ଜିଲ୍ଲାର ବେକାର ସମସ୍ୟା ଉତ୍କଟ ହୋଇଚାଲିଥିବା ବେଳେ କୃଷକ ଶ୍ରମିକଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେନ୍ଦ୍ରରେ ୟୁପିଏ ସରକାର ସମୟରେ ବାଲେଶ୍ୱରରେ ଏମ୍ସ, ସିପେଟ୍, ନୋସି, ତାମୁଳିଆ, ଜଳେଶ୍ୱର ଓ ସ୍ୱରଠାରେ ଉଡନ୍ତା ପୋଲ ଇତ୍ୟାଦି ଅନେକ କଥା କରାଯାଇଛି। ମାତ୍ର ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାର ସମୟରେ କୌଣସି ଗୋଟିଏ ସେମିତି ଆଖିଦୃଶିଆ କାର୍ଯ୍ୟ ହୋଇଛି କି ବୋଲି ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟ ଓ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଅମଲାତନ୍ତ୍ର ସର୍ବେସର୍ବା ହୋଇଛନ୍ତି। ଓଡ଼ିଶା ଆଜି ଏହି ବ୍ୟବସ୍ଥାର ପରିବର୍ତ୍ତନ ଅପେକ୍ଷାରେ ଥିବାବେଳେ କଂଗ୍ରେସ ବିକଳ୍ପ ଭାବେ ଉଭା ହୋଇଛି। ଭାରତ ଯୋଡ଼ ଯାତ୍ରାରେ ସାଧାରଣ ଲୋକଙ୍କ ସମର୍ଥନରୁ ଏହା ପରିଲକ୍ଷିତ ହୋଇଛି ବୋଲି ପିସିସି ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ଅବ୍ୟବସ୍ଥା ଗୋଟେ ମୌଳିକ ସୁବିଧା ପାଇଁ ସ୍ପଷ୍ଟ ଭିତରେ ଓଡ଼ିଶାବାସୀ ପାଇପାରିବେ, ଆର୍ ବିଶେଷ ଭାବରେ ବାଲେଶ୍ୱରବାସୀ ସେମାନଙ୍କୁ ଆନ୍ତର୍ଜାତିକ ନମସ୍କାର କରୁଛି। ବାଲେଶ୍ୱର ଧରିବାକୁ କଂଗ୍ରେସ 22 ବର୍ଷ ପରେ ସୁଯୋଗ ଦିଅନ୍ତୁ। ବାଲେଶ୍ୱରବାସୀଙ୍କର ଆଶୀର୍ବାଦରେ କଂଗ୍ରେସ ଆସିଲେ କ୍ଷମତାକୁ ପୁଣି ଥରେ ଉନ୍ନତି ପଥରେ ବିକାଶ କାର୍ଯ୍ୟ ଆରମ୍ଭ। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ, କଂଗ୍ରେସ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଶୁକ୍ରବାର ଦିନ ବାଲେଶ୍ୱର ସହର ପରିକ୍ରମା କରିସାରିବା ପରେ ଏହି ପରିବର୍ତ୍ତନ ଯାତ୍ରା କଳମା ନିକଟରେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।